ଫଗୁଣର ଫଲକୁଝରା ରଜନୀର ମହ ମହ ମହକୁଥିବା ମହୁଲ ଫୁଲ କରିଦେଲା ବସନ୍ତକୁ ମହୁଲ ଫୁଲ କରିଦେଲା ବସନ୍ତକୁ ମଦ ମତ ଭରା ରଜର ସୁରଙ୍ଗି ରଙ୍ଗେଇଲା ଧରିଲା ପରାଣ ପୁରୁଷର କହିଲି ପରଶ ତୁମେ ତ ବସନ୍ତ ପ୍ରକୃତିର ଆବର୍ତ୍ତନରେ ଥରେ ଆସି ଏହି ମାଟିକୁ ବାସ୍ନା ଚହଟେଇ ପୁରୁଷାର୍ଥ ଭରିଦିଅ ପ୍ରତିଟି ପରାଣେ ପଥ ହେଇ ରହିଅଛି ଅମୀୟ ଲଲନାର ଚମ୍ପା କଢ଼ି କରପରଶକୁ ପଥ ହେରି ରହିଅଛି ଅମୀୟ ଲଲନାର ଚମ୍ପା କଢ଼ି କରପରଶକୁ। बहुत कविता मैंने अच्छे से नाम डाके कहा जाए से ना डाकी राजीव प्रसाद भाई बड़माल आस।